ଫ୍ରେଣ୍ଡ, ନମସ୍କାର। ପୁଣି ଥରେ ଏକ ନିଯୁକ୍ତି ସୁଯୋଗ ଆସିଛି ଓଏସ୍ଏସ୍ସି ତରଫରୁ। ଏଥିରେ କ'ଣ ରହିଛି, ଏଜୁକେସନ୍ କ୍ୱାଲିଫିକେସନ୍, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ତାହା ଆମେ ଡିସ୍କସନ୍ କରିବା ପୂର୍ବରୁ ମୋର ଏହି ଚ୍ୟାନେଲ୍ ଟେକ୍ ଅପ୍ ନାଇସ୍କୁ ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଗୋଟିଏ ଲାଇକ୍ କରନ୍ତୁ। ଚାଲନ୍ତୁ, ଆମେ ଏହା ଡିସ୍କସନ୍ କରିବା। ନୋଟିଫିକେସନ୍ଟି ଆସିଛି ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ୍ ତରଫରୁ, ଯେଉଁଟାକି ଏହାର ଯେଉଁ ହେଡ଼୍ ଅଫିସ୍ ଭୁବନେଶ୍ୱରରେ ହିଁ ଅବସ୍ଥିତ। ଭ୍ୟାକେନ୍ସି କଥା ଯଦି ଦେଖିବେ, ଏଥିରେ ଆପଣଙ୍କର ଟୋଟାଲ୍ 101, 161 ଗୋଟି ଭ୍ୟାକେନ୍ସି ରହିଛି। ଏଥିରେ ଆପଣଙ୍କର ଡାଇରେକ୍ଟର ଅଫ୍ ଇଣ୍ଡଷ୍ଟ୍ରି ତରଫରୁ ଯେଉଁଟାକି 14 ଗୋଟି ଭ୍ୟାକେନ୍ସି ରହିଛି ଏବଂ ଫାଇନାନ୍ସିଆଲ ଡିପାର୍ଟମେଣ୍ଟ ତରଫରୁ ଏଥିରେ ଆପଣଙ୍କର 147 ଗୋଟି ଭ୍ୟାକେନ୍ସି ରହିଛି। ଏହାର ଯେଉଁ ଅଫିସିଆଲ ୱେବସାଇଟ୍ ହେଉଛି ww.ossc.gov.inକୁ ଯାଇ ମଧ୍ୟ ଏହାର ଡିଟେଲ୍ ମଧ୍ୟ ଆପଣ ଦେଖିପାରିବେ। ଏଥିରେ ଆପଣଙ୍କୁ ନିଜର ଓରିଜିନାଲ୍ ଡକୁମେଣ୍ଟକୁ ସ୍କାନ୍ କରି ଅପଲୋଡ଼ କରିବାକୁ ପଡ଼ିବ। ଏବଂ ଭ୍ୟାକେନ୍ସି ଡିଟେଲ୍ ଯଦି ଦେଖିବା, ଏଥିରେ ଆପଣଙ୍କର Auditor under Director of Industry Odisha, Cuttack ତରଫରୁ ଯେଉଁଟାକି ଏସ୍ ସି ପାଇଁ ଦୁଇଟି, ମହିଳାମାନଙ୍କ ପାଇଁ ଗୋଟିଏ, ଏସ୍ ଟି ପାଇଁ ତିନୋଟି, ଯେଉଁଟାକି ମହିଳାମାନଙ୍କ ପାଇଁ ଗୋଟିଏ, ଏସ୍ ଇ ବି ସି ପାଇଁ ମଧ୍ୟ ଦୁଇଟି, ମହିଳା ପାଇଁ ଗୋଟିଏ ଏବଂ you R candidate ପାଇଁ ସାତୋଟି, ମହିଳାମାନଙ୍କ ପାଇଁ ଦୁଇଟି। ଟୋଟାଲ୍ ଏଗୋଟି ଟୋଟାଲ୍ ଗୋଟି ପଦବୀ 14 ଗୋଟି ଭ୍ୟାକେନ୍ସି ରହିଛି। ସେହିପରି Auditory cum cadre of Auditory, ଯେଉଁଟାକି under Finance Department of Odisha, Bhubaneswar ତରଫରୁ ମଧ୍ୟ ରହିଛି। ଏଥିରେ ଏସ୍ ସି ପାଇଁ 26 ଗୋଟି ଭ୍ୟାକେନ୍ସି ରହିଛି, ଯେଉଁଟାକି ଓମେନ୍ମାନଙ୍କ ପାଇଁ ନଅଟି। ଏସ୍ ଟି ପାଇଁ 45 ଗୋଟି ଭ୍ୟାକେନ୍ସି ରହିଛି, ଯେଉଁଟାକି ଓମେନ୍ମାନଙ୍କ ପାଇଁ 13ଟି ଏବଂ ଏସ୍ ଇ ବି ସି ପାଇଁ ଆଠ ଗୋଟି ପଦବୀ ରହିଛି, ଓମେନ୍ମାନଙ୍କ ପାଇଁ ଦୁଇଟି ଏବଂ you R candidate ପାଇଁ 68 ଗୋଟି ଭ୍ୟାକେନ୍ସି ରହିଛି, ଓମେନ୍ମାନଙ୍କ ପାଇଁ 27 ଗୋଟି ଭ୍ୟାକେନ୍ସି ରହିଛି। ଏଭଳି ଭାବରେ ଟୋଟାଲ୍ ଗୋଟି 147 ଗୋଟି ଭ୍ୟାକେନ୍ସି ରହିଛି। ଏବଂ ଏଥିରେ ଆପଣଙ୍କର ଦରମା କଥା ଯଦି ଦେଖିବା, ଏଥିରେ ଆପଣଙ୍କର ଦରମା ହେଉଛି 16,880 ଟଙ୍କା ରହିଛି, ଯେଉଁଟାକି କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଆପଣଙ୍କୁ ଜବ୍ ଦିଆଯିବ। ଏହାପରେ 6 ବର୍ଷ ପରେ ଆପଣଙ୍କୁ ରେଗୁଲାର ପୋଷ୍ଟିଂ କରାଯିବ। ଏବଂ ଏଜ୍ କଥା ଯଦି ଦେଖିବା, ଏଥିରେ ଆପଣଙ୍କର ଏଜ୍ ରହିଛି 21ରୁ 32 ବର୍ଷ, ଯେଉଁଟାକି 1/1/2019 ସୁଦ୍ଧା ଆପଣଙ୍କୁ 21 ବର୍ଷ ହୋଇଥିବ ଏବଂ ଆପଣଙ୍କର ଓଡ଼ିଆ ଷ୍ଟାଣ୍ଡାର୍ଡ଼ ମଧ୍ୟ ଥିବା ନିହାତି ଜରୁରୀ। ତା ସହିତ ଆପଣଙ୍କର PGDCA certificate ଥିବା ନିହାତି ଜରୁରୀ। ଏଜୁକେସନ୍ କ୍ୱାଲିଫିକେସନ୍ରେ ଆପଣଙ୍କୁ ଏନି ଷ୍ଟ୍ରିମ୍ରେ ଆପଣଙ୍କୁ ଗ୍ରାଜୁଏସନ୍ କମ୍ପ୍ଲିଟ୍ ସହ ଏହାକୁ ଆବେଦନ କରିପାରିବେ। ତା ସହିତ ଆପଣ ଲ ମଧ୍ୟ କରିଥିଲେ ଏହାକୁ ଆବେଦନ କରିପାରିବେ। ଏକ୍ଜାମ୍ ଫିଜ୍ କଥା ଯଦି ଦେଖିବା, ଏଥିରେ ଏକ୍ଜାମ୍ ଫିଜ୍ ଆପଣଙ୍କର ଏସ୍ ସି, ଏସ୍ ଟି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏହା ବିଲକୁଲ ମାଗଣାରେ ଏହାକୁ ଆବେଦନ କରିପାରିବେ ଏବଂ ଓ ବି ସି, ଜେନେରାଲ୍ କ୍ୟାଣ୍ଡିଡେଟ୍ ପାଇଁ ଏଥିରେ ଆପଣଙ୍କର 200 ଟଙ୍କା ଏକ୍ଜାମ୍ ଫିଜ୍ ରହିଛି। ତଥାପି କିଛି ଡାଉଟ୍ ରହେ, ଭିଡ଼ିଓ ତଳେ ଏହାକୁ କମେଣ୍ଟ କରନ୍ତୁ। ଧନ୍ୟବାଦ ଫ୍ରେଣ୍ଡ।